ଗୋପାଳପୁର ଅଧୀନରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସ January 2 ଭଞ୍ଜ ବିହାର ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ କ୍ଷତି ସମ୍ପୂର୍ଣ୍ଣ କବି ହରପ୍ରସାଦ ଦାସ ମୁଖ୍ୟ ଅତିଥି ଓ ଦିଲ୍ଲୀସ୍ଥିତ ଜବାହରଲାଲ ନେହୁରୁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶାନ୍ତିଶ୍ରୀ ଧୂଳିପୁଡ଼ି ପଣ୍ଡିତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ସଭାରେ ଅଧ୍ୟକ୍ଷତା କରି ବିଶ୍ୱବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ପ୍ରଗତି ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ। କବି ହରପ୍ରସାଦ ଦାସଙ୍କୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ପ୍ରତିଷ୍ଠା ଦିବସର ସର୍ବଶ୍ରେଷ୍ଠ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇ 1,00,000 ଟଙ୍କା ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ କାମାକ୍ଷୀ ପ୍ରସାଦ ଦାସ ଓ ବିଶିଷ୍ଟ ଗୀତିକାର ଓ ନାଟ୍ୟ ସମାଲୋଚନା ତଥା ନାଟ୍ୟକାର ବିପିନ ବିହାରୀ ମହାପାତ୍ରଙ୍କୁ ବିଶ୍ୱବିଦ୍ୟାଳୟର ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଛି। ସେହିପରି ବରିଷ୍ଠ କୃଷ୍ଣଲୀଳା ମାଧବ ଗୋପୀନାଥ ସ୍ୱାଇଁ ଓ ଗାହାଣ ଗାୟକ ଅଭିମନ୍ୟୁ ରାଉତଙ୍କୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇ 20,000 ଟଙ୍କା ଅର୍ଥରାଶି ପୁରସ୍କାର ଦିଆଯାଇଛି। ଶ୍ରେଷ୍ଠ ପୁରାତନ ଛାତ୍ର ସମ୍ମାନ ପାଇଛନ୍ତି ଓଡ଼ିଶୀ ନୃତ୍ୟ ଶିଳ୍ପୀ ଗୁରୁ ସିକତା ଦାସ। ଏଥିସହ ସମସ୍ତ ବିଭାଗର ସର୍ବୋଚ୍ଚ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ମାରକୀ ବୃତ୍ତି ଅର୍ଥରାଶି ପ୍ରଦାନ କରାଯାଇଛି। ଅନ୍ତ ମହାବିଦ୍ୟାଳୟ ପ୍ରବନ୍ଧ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ ଅଣଶିକ୍ଷକ କର୍ମଚାରୀ ପ୍ରବନ୍ଧ ପ୍ରତିଯୋଗିତାର ବିଜେତାଙ୍କ ସମେତ ଶ୍ରେଷ୍ଠ ଏନ୍ଏସ୍ଏସ୍ ଅଧିକାରୀ ଏବଂ ସ୍ୱେଚ୍ଛାସେବୀଙ୍କୁ ପୁରସ୍କାର ସହ ପ୍ରଶଂସାପତ୍ର ପ୍ରଦାନ କରାଯାଇଛି। ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ବରାଳ ଅତିଥି ପରିଚୟ କରିଥିବାବେଳେ ଧନ୍ୟବାଦ ଅର୍ପଣ କରିଥିଲେ କୁଳ ସଚିବ ସଚ୍ଚିଦାନନ୍ଦ ରାୟ। ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଓ ପଟ୍ଟନାୟକ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ଶାରଦା ପ୍ରସାଦ ସାହୁ ସଭାକାର୍ଯ୍ୟ ସଂଯୋଜନା କରିଥିବା ବେଳେ ଡକ୍ଟର ଶଙ୍କର ମାଝି ବନ୍ଦିତା ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। Very good. I'm very happy to be here, especially this district, Ganjam district, because it's very close to Andhra Pradesh, being a Telugu, especially Gajapatis, and also two great national leaders are from this district, V.V. Giri and Biju Patnaik. So I'm very happy, and including the present chief minister, I'm told, stands from the Ganjam district. So I'm very happy to come here. Brahmapur Vishwavidyalaya 58ତମ pratishtha divas re ମୋତେ ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ କୃତଜ୍ଞ। ଆଉ ମୋ ପାଇଁ ଏକ ଦୁର୍ଲଭ ସୁଯୋଗ ଥିଲା ଯେ ଯୁବପିଢ଼ିର ବହୁ ଛାତ୍ରଙ୍କ ସହିତ ମୋର ପରିଚୟ ହେଲା। ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯେ ଓଡ଼ିଶାର କେବଳ ଗୋଟେ ବୃହତ ବିଶ୍ୱବିଦ୍ୟାଳୟ ନୁହେଁ, ଭବିଷ୍ୟତରେ ଓଡ଼ିଶାର ବୋଧେ ଗୋଟେ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ପରିଣତ ହେବ ଏଥିରେ ମୋର ସନ୍ଦେହ ନାହିଁ। ଆଜି 58ତମ ପ୍ରତିଷ୍ଠା ଦିବସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆମେ ଗୋଟେ ବହୁତ ଆଜି ଗୋଟେ ବହୁତ ଐତିହାସିକ ଦିନ ଆମ ପାଇଁ। କବି ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ତେଣୁ ତାଙ୍କର ଯେଉଁ ତାଙ୍କର ସ୍ମୃତିରେ ଆମେ ଗୋଟେ ଉପେନ୍ଦ୍ର ଭଞ୍ଜ ଆୱାର୍ଡ଼ ଆଜି ଦିନରେ ଦେଉ। ତ ଏ ବର୍ଷ ପ୍ରଖ୍ୟାତ ଯଶସ୍ୱୀ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ ଆମେ ଏଇ ଆୱାର୍ଡ଼ ଦେଇଛୁ। ତା ସହିତ ଆମର ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ଦୁଇ ଜଣଙ୍କୁ ଦିଆଯାଏ, ସେଇ ଆୱାର୍ଡ଼ ଗୋପୀନାଥ ସ୍ୱାଇଁ ଏବଂ ଅଭିମନ୍ୟୁ ରାଉତଙ୍କୁ ଏ ବର୍ଷ ଦିଆଯାଇଛି। ରଙ୍ଗେଇ ଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।